ଚତୁର୍ଥ ଦିନରେ ପହଞ୍ଚିଛି ମା ଧନଲକ୍ଷ୍ମୀଙ୍କ ପୂଜା। ତେବେ ଆମେ ଅଛୁ ବର୍ତ୍ତମାନ ମାର୍ଶାଘାଇ ବନମାଳୀ ଛକର, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପୁରା ଯୁବଶକ୍ତି ଯେଉଁଟା ରହିଛି, ଯୁବଗୋଷ୍ଠୀମାନେ ଆଲର୍ଟ ପଣିଆ ରହିଛନ୍ତି। କେବଳ ଏଇ ମାଆଙ୍କର ଯେଉଁ ମୂର୍ମ ମୂର୍ତ୍ତି ପୂଜା ପାଉଛି, ଚତୁର୍ଥ ଦିନରେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଇଏ ରହିଛି ବନମାଳୀ ଛକର ଚିତ୍ର, ଆପଣଙ୍କୁ ସିଧାସଳଖ ଆମେ ଦେଖାଉଛୁ ଅର୍ଗସ ନ୍ୟୁଜ୍ ମାଧ୍ୟମରେ। ତେବେ ଅନ୍ୟପକ୍ଷରେ କହିବା, ଆମେ କେନ୍ଦ୍ରାପଡ଼ା ସହର ଦେଖାଇଲୁ ଏବଂ ଗ୍ରାମାଞ୍ଚଳ ମଧ୍ୟ ଦେଖିଲୁ। ତେବେ ଏ ଯେଉଁ ମାର୍ଶାଘାଇ ରହିଛି, ମାର୍ଶାଘାଇର ବହୁ ପୁରାତନ ଯେଉଁ ମଣ୍ଡପ ରହିଛି, ମଣ୍ଡପର ଚିତ୍ର ଆମେ ଦେଖାଉଛୁ। ପୁରା ସୁସଜ୍ଜିତ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ଯେଉଁ ରହିଛି ମୁକୁଟ ରହିଛି, ସୁସଜ୍ଜିତ ସୁନା ଏବଂ ରୂପାରେ ତିଆରି କରାଯାଇଛି। ଏଇ ଗାଁର ଯେଉଁ ରହିଛନ୍ତି, ଏ ଅଞ୍ଚଳର ଯେଉଁ ରହିଛନ୍ତି ଶ୍ରଦ୍ଧାଳୁ ରହିଛନ୍ତି ଏବଂ କମିଟିର ସଦସ୍ୟମାନେ ଅଛନ୍ତି, ସମସ୍ତଙ୍କର ଗୋଟେ କୋଭିଡ୍ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ମଧ୍ୟ ଫଲୋ କରୁଛନ୍ତି ଏବଂ ମାଆଙ୍କ ପୂଜା ଅର୍ଚ୍ଚନା ଚାଲିଛି। ତେବେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସେହି ଯୁବଗୋଷ୍ଠୀ, ଯେଉଁ ଯୁବଗୋଷ୍ଠୀମାନେ କେବଳ ମାର୍ଶାଘାଇର ଯେତେବେଳେ କୌଣସି ଅସୁବିଧା ପଡ଼ିଥାଏ, ଏହି ଯୁବଗୋଷ୍ଠୀମାନେ ଆଗେଇ ଯାଇଥାନ୍ତି, ସାଧାରଣ ଜନତାଙ୍କ ସେବାରେ ଆସିଥାନ୍ତି। ଆମ ସହିତ ରାଜକୁମାର ବେହେରା ଯୋଡ଼ି ହେଉଛନ୍ତି, କ'ଣ କହିବେ ଏ ଯେଉଁ ପୂଜା କେମିତି ଆପଣଙ୍କ ଅଞ୍ଚଳରେ ଚାଲିଛି? ପୂଜା ବହୁତ ଆଡ଼ମ୍ବରରେ ଚାଲିଛି। ବିଗତ ଦିନରେ ପୂଜା ବହୁତ ଧୁମଧାମରେ ହେଉଥିଲା, ଭଜନ କୀର୍ତ୍ତନ ସହିତ, ମେଲୋଡ଼ି ସହିତ ବହୁତ କିଛି ଆମେ ମଜାମସ୍ତି କରିଥିଲୁ। କିନ୍ତୁ ହେଲେ ବିଗତ ଯେଉଁ 2 ବର୍ଷ ଧରି ଯେଉଁ କୋରୋନା ଆମକୁ ବାଧାପ୍ରାପ୍ତ କରିଛି, ମଜାମସ୍ଲିମ ସବୁ ମିଳନ ମଳିନ ପଡ଼ିଯାଇଛି। ତଥାପି ଆଜି ଆମେ ଯୁବବର୍ଗ ଉତ୍ସାହ ଅଛୁ, ତଥାପି ପୂଜା ବହୁତ ଆଡ଼ମ୍ବର ସହିତ ହେଉଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ହେଉଛି। ଇଏ କେତେ ବର୍ଷର ଅନୁଷ୍ଠାନ? ଏଇଟା ପ୍ରାୟତଃ ଆମେ ତ ପୂର୍ବରୁ ଦେଖିହେଉଛୁ, ଆଜନ୍ମରୁ ଆମେ ଜାଣିନୁ ସେ ବିଷୟରେ ଅବଗତ ନୁହଁ, କିନ୍ତୁ ଆଜନ୍ମରୁ ଦେଖିହେଉଛୁ ବହୁତ ସର୍ବପୁରାତନ ଅନୁଷ୍ଠାନ। ଆପଣଙ୍କର ଯେଉଁ ମାର୍ଶାଘାଇ ରହିଛି, ମାର୍ଶାରେ କେତୋଟି ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା ହେଉଛି? କଣ ଗଛର ଟିକେ ମିଶାଇଲେ 9 ଗୋଟି ମୁଚା ମଣ୍ଡପରେ ମାଆ ପୂଜା ପାଉଛନ୍ତି। ଆଉ ଯଦିଓ କହିବା, ଏଠି ବିଭିନ୍ନ ସମୟରେ ଆମେ ଦେଖୁଛୁ ଯାତ୍ରା ପଡ଼େ, ଅପେରା ପଡ଼େ ଏବଂ ଅନ୍ୟ ପକ୍ଷରେ ଯେଉଁ ପ୍ରକାର ସର୍କସ୍ଠୁ ଆରମ୍ଭ କରି ଅନେକ ସାମଗ୍ରୀ ମଧ୍ୟ ବିକ୍ରି ହୋଇଥାଏ, ତେବେ ଅନେକ ବନ୍ଧୁବାନ୍ଧବ ମଧ୍ୟ ଆସିଥାନ୍ତି, ତେବେ ଏ ବର୍ଷ କ'ଣ ରହିଛି? ଏ ବର୍ଷ ବନ୍ଧୁବାନ୍ଧବ ଆସିପାରୁଛନ୍ତି ଘରକୁ ସତ, କିନ୍ତୁ ହେଲେ ଯେହେତୁ ମୀନା ବଜାର କି ସେମିତି କିଛି ଦୋକାନ ବଜାର ନାହିଁ, ସେମିତି ବୁଲାବୁଲି କରିପାରୁନାହାନ୍ତି, କିନ୍ତୁ ପାର୍ବଣ ପୂଜା ମଣ୍ଡପକୁ ଆସି ଠାକୁର ମାଆଙ୍କ ଦର୍ଶନ କରି ଯାଉଛନ୍ତି ଏବଂ ବସାଣିକି କାର୍ଯ୍ୟକ୍ରମ ତ ନାହିଁ, ତଥାପି କୁଣିଆ ମନ୍ତ୍ର ସମସ୍ତଙ୍କ ଘରକୁ ଆସୁଛନ୍ତି, ପୂଜା ପର୍ବଟା ଭଲସେ ପାଳନ କରାଯାଉଛି। ଆଉ ତେବେ ମାର୍ଶାଘାଇର ମଧ୍ୟ ରହିଛି ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା, ତେବେ ଆମ ସହିତ ଆଉ ଜଣେ ଯୁବକ ଯୋଡ଼ି ହେଉଛନ୍ତି, କ'ଣ କହିବେ ଭାଇ? ଭାଇ କ'ଣ କହିବେ, ଆପଣଙ୍କର ଯେଉଁ ଗାଁର ଯେଉଁ ଆପଣଙ୍କ ବଜାରର ଯେଉଁ ରହିଛି କମିଟି ରହିଛି, ଏ ପୂଜା ପାଇଁ କେତେ ଆପଣ ସତର୍କ ରହିଛନ୍ତି? ସତର୍କ ଆଉ କ'ଣ ହେବ, ପୂଜା ତ କୋଭିଡ଼ କଟକଣା ଲାଗି ତ ପୂଜା ବନ୍ଦ, ଲୋକ ତ ଆସୁଥିଲେ ଆଉ ଆସିପାରୁନାହାନ୍ତି। ତ ଭାଇ ବର୍ତ୍ତମାନ ଯେଉଁ ଆପଣଙ୍କ ଯେଉଁ କେତେ ଜଣ ଯୁବକ ଆପଣମାନେ ଏଠି ଆଲର୍ଟ ରହିଛନ୍ତି, ଆପଣ ଯୁବକ କେତେ ଅଛନ୍ତି? ଆମେ ନିହାତି 50-60 ଜଣ ଅଛୁ, ଆଲର୍ଟ ରହିଛୁ। ତ ଯଦି କୋଭିଡ଼ ସମୟ ରହିଛି, ତେବେ ଅନ୍ୟପକ୍ଷରେ ଯେଉଁ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଭକ୍ତମାନେ ଦର୍ଶନ କରିବା ପାଇଁ, ଆପଣ କ'ଣ ସେମାନଙ୍କୁ ଲାଇନ୍ ୱାଇଜ୍ ଛାଡ଼ୁଛନ୍ତି? ଆଜ୍ଞା, ଲାଇନ୍ ବାଇ ଲାଇନ୍ ଛାଡ଼ୁଛୁ, ମାଆଙ୍କ ଦର୍ଶନ କରି ଯାଉଛନ୍ତି ଆଉ। ତ ନିଶ୍ଚିନ୍ତ ଭାବେ କହିବା, ସନ୍ଧ୍ୟା ସମୟରେ ଯେତେବେଳେ ଭକ୍ତମାନଙ୍କର ଭିଡ଼ ରୁହେ, ଶ୍ରଦ୍ଧାଳୁମାନଙ୍କର ଭିଡ଼ ରୁହେ, ଏହି ଯୁବଗୋଷ୍ଠୀମାନେ ସିଧାସଳଖ ଭକ୍ତମାନଙ୍କୁ ଲାଇନ୍ ୱାଇଜ୍ ମାଆଙ୍କ ଦର୍ଶନ କରାଇଥାନ୍ତି, ଗୋଟେ ବାସ୍ତବ ଚିତ୍ର ରହିଛି। ତେବେ ଫିକା ପଡ଼ିଯାଇଛି କହିବା, ଯଦି ଲକ୍ଷ୍ମୀ ପୂଜା ଫିକା ପଡ଼ିଯାଇଛି, କାରଣ ଏଠି ମଧ୍ୟ 9ଟି ମଣ୍ଡପରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ମାଆଙ୍କର ଯେଉଁ ମେଲାଣି ଯାତ୍ରା ରହିଛି ମଧ୍ୟ ଅନେକ ସମୟରେ ଆମେ ଦେଖିଛୁ। ମାର୍ଶାଘାଇ ମଧ୍ୟ ବହୁ ପୁରାତନ ପରମ୍ପରା ରହିଛି, ବହୁ ଐତିହ୍ୟ ରହିଛି, କାରଣ ଏଇ ଯେଉଁ ପୀଠ ରହିଛି ଏବଂ ମଣ୍ଡପ ରହିଛି, ମଣ୍ଡପରେ ସବୁବେଳେ ମାଆଙ୍କର ପୂଜାର୍ଚ୍ଚନା ଚାଲିଥାଏ। ତେବେ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବା, ଆଉ ଜଣେ ଯୁବଗୋଷ୍ଠୀଙ୍କର କ'ଣ କହିବେ? ଆପଣମାନେ ଯେଉଁ ପୂଜା ପ୍ରତିବର୍ଷ ଚାଲେ, 2 ବର୍ଷ ଧରି ଫିକା ପଡ଼ିଛି, ଆଉ ଚଳିତ ବର୍ଷ ଏଇ ଯେଉଁ ବର୍ଷ ଚାଲିଛି, କେମିତି ଆପଣ ଅନୁଭବ କରୁଛନ୍ତି? ନାଇଁ, କୋଭିଡ଼ କଟକଣା ନାଇଁକି ଟିକେ ପୂଜା ବନ୍ଦ ହୋଇଯାଇଛି, ଯେମିତି ଚାଲିଛି ତଥାପି ଭଲ ଚାଲିଛି, ଏ ଭସାଣି ଫସାଣି ନାହିଁ, ଏଇଠି ଚାଲିଛି ଆଉ। ତ ଯୁବକମାନେ ଭସାଣିରେ ନାଚିଥାନ୍ତି ଏବଂ ମାଆକୁ ମଧ୍ୟ ମେଲାଣି ଦେଇଥାନ୍ତି, ତେବେ ଅନେକ ଦୁଃଖ ରହିଯାଇଛି। ତେବେ ଏଇ କରୋନା ଭଳି ମହାମାରୀ କିଭଳି ଭାବରେ ହଟିବ, ଏ ନେଇ ସମସ୍ତଙ୍କର ମଧ୍ୟ ପ୍ରୟାସ ଜାରି ରହିଛି, ସମସ୍ତେ ଆଲର୍ଟ ରହିଛନ୍ତି। ତେବେ ଯିଏ ରହିଛନ୍ତି ଏଠିକାର ଯୁବ ସମାଜସେବୀ ରାଜକୁମାର ବେହେରାଙ୍କ ନେତୃତ୍ୱରେ ଅନେକ ଯୁବକମାନେ ସବୁ ମଣ୍ଡପକୁ ଯାଉଛନ୍ତି, ଲୋକମାନଙ୍କୁ ସଚେତନ କରାଉଛନ୍ତି। ମାର୍ଶାଘାଇ ବନମାଳୀ ପୂଜା ମଣ୍ଡପରୁ ପ୍ରଭାତ ଲେଙ୍କାଙ୍କ ସହ କ୍ୟାମେରା ପର୍ସନ ଉମେଶ ମାରଣା, ଅର୍ଗସ ନ୍ୟୁଜ୍।